ମାତା ପାର୍ବତୀଙ୍କର ମା ଘରକେ ଆମେ ଆସିଛୁ ଆଉ ମାତା ପାର୍ବତୀଙ୍କର ମା କେ ଆମେ ଭେଟିଛୁ। ମାତା ପାର୍ବତୀଙ୍କର ମା ହେବାର ଗୋଟେ ସୌଭାଗ୍ୟ ପାଇଛନ୍, କେତେ ଖୁସି ଅନୁଭବ ହଉଛି? ଖୁସି ତ ଅନୁଭବ କରି ହେସି, ଆଉ କେତେ ଖୁସି ତାର ସୀମା ନାଇ ଥାଏ। ଆଉ ମା ପାର୍ବତୀ ଯେ କି ଜଗତ ଜନନୀ, ମୁଇଁ କାଁ ତାଙ୍କର ମା ହେମି? ସେ ମୋର ଘରକେ ଆସିଲେ ମୋର ଭକ୍ତ ଆଏ, ଆଉ ମୁଇଁ ତାର ଘରକେ ଯିମି, ଆଉ ତାର ହାତେ ମୁଇଁ ଶିବ ଭଗବାନଙ୍କର ମନ୍ଦିରକେ ଯିମି ବୋଲିକି ଆସିଛ। ମୁଇଁ କିଏ? ମୁଇଁ ତ ଗୋଟେ ସାଧାରଣ ମଣିଷଟିଏ, ଆଉ ଗୋଟେ ସାଧାରଣ ମଣିଷ ଜଗତ ଜନନୀ ପାର୍ବତୀଙ୍କୁ ଯେତେବେଳେ ନିଜର ପୁତ୍ରୀ ରୂପରେ ପାଉଛେ, ତାର ଖୁସି ଆଉ କାଣା? ଖୁସି ତ ଛୋଟ ଜିନିଷଟିଏ, ସେଟା ଗୋଟେ ଏନ୍ତା ପ୍ରକାରର ଗୋଟେ ଆଧ୍ୟାତ୍ମିକ ଅନୁଭୂତି ଆସୁଛେ, ସେଟା ବର୍ଣ୍ଣନା କରି ନାଇଁ ହୁଏ, ସେଟା ଖାଲି ନିଜେ ହିଁ ଅନୁଭବ କରିହେସି। ମା ପାର୍ବତୀ ଯିଏକି ଶିବଙ୍କର ଅର୍ଦ୍ଧାଙ୍ଗିନୀ ଆନ୍, ସେ ଆଜି ମୋର ଝିଅ ହଉଛନ୍, ତାରୁ ବୋଲିକିରି ବଡ଼ ସୌଭାଗ୍ୟ ବୋଧେ ମୋର ନାଇଁ ନ, ଆଉ ନାଇଁ ହୁଏ ବି କେବେ ବି ଭବିଷ୍ୟତରେ ନାଇଁ ହୁଏ। କାହିଁକିନା ଏଇଟା ଜନ୍ମ ଜନ୍ମାନ୍ତରର ମୋର ପୁଣ୍ୟର ଫଳ ବୋଲିକିରି ମୁଁ ଭାବୁଛେ। ଆଉ ଏଇ ପଡ଼ାବାସୀ ପଦ୍ମପୁରର ଯେତିକି ଜନ ଅଛନ୍, ସମସ୍ତଙ୍କର ଆଶୀର୍ବାଦ ଏ ମୋର ଉପରେ, ଯେ ମୁଇଁ ଆସି ତାଙ୍କର ମା ହିସାବରେ ରହିଛେ ଆସିଛେ। ନିଜର ଆଜ୍ଞା, ଆଜି ଶୀତଳ ଷଷ୍ଠୀ ଚାଲିଛେ ପଦମପୁରରେ ପହିଲା ଥର କରି, ଆଉ ଆପଣ ମାତା ପାର୍ବତୀଙ୍କର ପିତା ହେବାର ସୌଭାଗ୍ୟଟା ପାଇଛନ୍, କେତେ ଖୁସି ଅନୁଭବ ହଉଛେ? ମୁଇଁ ବହୁତ ଖୁସି ଅଛେ, ଭାଗ୍ୟ ଥିଲେ ମିଲ୍ସି। ଲୋକ କେତେ କେତେ ଚେଷ୍ଟା କରି କରି ଦେଇ
ସେ ଚାନ୍ସ ନାଇଁ ପାଇପାରନ୍। ଇଟା ମୋତେ ପିଲାମାନେ ଫାର୍ଷ୍ଟ ଟାଇମ୍ ଇଟା ଅଫର୍ ଦେଲେ, ମୁଇଁ ମନା କରି ନାଇଁ ପାରିଲି। ଆଉ ସଭେ କହିଲେ ଯେ ଭାଗ୍ୟ ଥିଲେ ମିଲ୍ସି ବୋଲିକରି। ତ ମାତା ପାର୍ବତୀକେ ମାନେ କନ୍ୟାଦାନ କରବାରଟା ମୋର ପରମ ଭାଗ୍ୟ ହେ, ମୋର ମିସେସ୍ର ବି ପରମ ଭାଗ୍ୟ ହେ। ଆଉ ଆମର ପଦମପୁର ଏଇଟା ପ୍ରଥମ ଥର କରି ହେଉଛି ଏଇଟା। ଆଉ ଏଇଟା ଏତକେ ଇନ୍ଡେଫିନିଟ୍ ପିରିୟଡ୍ ଲାଗି ଏଇଟା କଣ୍ଟିନ୍ୟୁ କରବା ବୋଲି ମୁଇଁ ଭାବୁଛେଁ। ଆମର ପୁରାପୁରି ସହଯୋଗ ରହବା, ଯିଏ ବି କର୍ତ୍ତା ହଉ ଯିଏ ବି ଜାଣା ହଉ, ଏଇଟା ପ୍ରଥମ ଥର ହେ ମୋର ସୌଭାଗ୍ୟ ହେ। ଏଇଟା ପଦମପୁର ଲାଗି ବି ଏଇଟା ଗୋଟେ ସୌଭାଗ୍ୟ ହେ। ମୁଇଁ ତ ଏସ୍ ସଚ୍ ସିଟିଜେନ୍ କମିଟିର ପ୍ରେସିଡେଣ୍ଟ ଅଛେ ପଦମପୁରର। ଏଇଟା ବି ଗୋଟେ ମୋତେ ନୂଆ ଦାୟିତ୍ୱ ଦେଇଛନ୍, ଯେନ୍ତାକି ମୁଁ ପୁରାପୁରି ଇଟା ଇଏ କରବାର୍ ଲାଗି ଚେଷ୍ଟା କରୁଛି।